ଫୁଟବଲ ଆଇକନଙ୍କ ବଡ଼ ବୟାନ, ଅଲିମ୍ପିକ୍ସରେ ଭାରତ ପଛୁଆ, ପ୍ରତିଭା ଖୋଜିବାରେ ପଛରେ ଭାରତ, ଅଧିକ ମେଡାଲ ଆସିପାରୁନି ଭାରତ, ଟୋକିଓ ଅଲିମ୍ପିକ୍ସରେ ଆସିଥିଲା 7 ମେଡାଲ, ପ୍ୟାରିସ୍ ଅଲିମ୍ପିକ୍ସରେ କ'ଣ ହେବ, ପ୍ରତିଭାଙ୍କୁ କରାଯାଉଛି କି ଅଣଦେଖା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଏବେ ସୁଦ୍ଧା 3 ମେଡାଲ ମିଳିସାରିଛି, ହେଲେ ଗତ କେତେକ ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ଙ୍କ ପ୍ରଦର୍ଶନ ଏତେ ଭଲ ନାହିଁ। ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଭାରତ ସର୍ବାଧିକ 7 ମେଡାଲ ଜିତିଥିଲା, କିନ୍ତୁ ଆମେରିକା, ଜାପାନ ଏବଂ ଚୀନ ଭଳି ଦେଶ ବହୁସଂଖ୍ୟକ ମେଡାଲ ଜିଣିଥିଲେ। ଆମେରିକା ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମୋଟ ମେଡାଲ ସଂଖ୍ୟା 1300 ଆଗରେ ଥିଲା। ସେହିଭଳି ଚୀନ 38 ଗୋଲ୍ଡ ମେଡାଲ ସହ ମୋଟ 99 ମେଡାଲ ଜିତିଥିଲା। ଏହା ସହ ଆୟୋଜକ ଦେଶ ଜାପାନ 22 ସ୍ୱର୍ଣ୍ଣ ପଦକ ସହ ମୋଟ 64 ମେଡାଲ ଜିଣିଥିଲା। 4 ପରେ ଫ୍ରାନ୍ସରେ ଆୟୋଜିତ ସମର ଅଲିମ୍ପିକ୍ସ ଉପରେ ଏବେ ସମଗ୍ର ବିଶ୍ୱର ନଜର। ତେବେ ଗତ ଅଲିମ୍ପିକ୍ସରେ ଭାରତର ନିରାଶଜନକ ପ୍ରଦର୍ଶନକୁ ନେଇ ଏବେ ଦେଶରେ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ଏବଂ ଭେଟେରାନ୍ ଫୁଟବଲର ସୁନୀଲ ଛେତ୍ରୀ ମୁହଁ ଖୋଲିଛନ୍ତି। କେଉଁଠି ରହିଛି ଭୁଲ ଏବଂ ଏହାକୁ କିଭଳି ସୁଧାରି ହେବ ସେ ନେଇ କହିଛନ୍ତି। ଅଲିମ୍ପିକ୍ସରେ ଭାରତର ଖରାପ ପ୍ରଦର୍ଶନକୁ ନେଇ ଛେତ୍ରୀ କହିଛନ୍ତି, 50 କୋଟି ଜନସଂଖ୍ୟା ଥିବା ଭାରତରେ ପ୍ରତିଭାର ଅଭାବ ନାହିଁ, ହେଲେ ତୃଣମୂଳ ସ୍ତରରେ ପ୍ରତିଭାକୁ ଖୋଜିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ଦିଗରେ ଆମେ ବହୁତ ପଛରେ ଅଛନ୍ତି। ଏକ ପଡ଼କାଷ୍ଟରେ ସୁନୀଲ ଛେତ୍ରୀ କହିଛନ୍ତି ଯେ 1.5 ବିଲିୟନ ଲୋକସଂଖ୍ୟା ଥିବା ସତ୍ତ୍ୱେ ଆମେ ମେଡାଲ ଜିଣିବାରେ ବିଫଳ ହେଉଛନ୍ତି। ଏତେ ଜନସଂଖ୍ୟା ଭିତରୁ ଟ୍ୟାଲେଣ୍ଟକୁ ଖୋଜି ସେମାନଙ୍କୁ ପ୍ରୋତ୍ସାହନ କରିବାରେ ଆମେ ବିଫଳ ହେଉଛନ୍ତି। ଆମେରିକା, ଜର୍ମାନୀ, ଜାପାନ, ଅଷ୍ଟ୍ରେଲିଆ, କାନାଡ଼ା ଅଲିମ୍ପିକ୍ସରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ଏହିସବୁ ଦେଶ ଆମଠୁ ଆଗରେ ଅଛନ୍ତି ବୋଲି ଛେତ୍ରୀ କହିଛନ୍ତି। ଛେତ୍ରୀଙ୍କ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 1.5 ବିଲିୟନ ଲୋକଙ୍କ ମଧ୍ୟରୁ ପ୍ରତିଭା ଖୋଜିବା ଦରକାର। ଭାରତରେ ବହୁତ ପ୍ରତିଭା ଅଛି, କିନ୍ତୁ ସେମାନଙ୍କୁ ପ୍ରୋତ୍ସାହନ ମିଳିପାରୁନାହିଁ, ସେମାନଙ୍କୁ ନେକ୍ସଟ ଲେବଲ୍କୁ ନେବାକୁ ଆମେ ସକ୍ଷମ ହୋଇପାରୁନାହାନ୍ତି ବୋଲି ଛେତ୍ରୀ ଅଭିଯୋଗ କରିଛନ୍ତି। ଯେତେବେଳେ ଲୋକେ କୁହନ୍ତି ଦେଶରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଏହା 100% ଠିକ୍। ଯଦି ଆଣ୍ଡାମାନରେ ଜଣେ 5 ପିଲା ଯିଏ ଫୁଟବଲ, ଜାଭେଲିନ୍ ଥ୍ରୋ କିମ୍ବା କ୍ରିକେଟରେ ଭଲ ଖେଳୁଥିବ, ସେ ଜାଣିନଥିବ ଯେ ତା ପାଖରେ କ'ଣ ପ୍ରତିଭା ରହିଛି। ସତ୍ୟ କହିବାରେ ବିଶ୍ୱାସ କରନ୍ତି, ଏଥିପାଇଁ ତାଙ୍କୁ କେହି ଯଦି ମାରିଦିଏ ସେ ଭୟ କରିବେ ନାହିଁ ବୋଲି କହିଛନ୍ତି ଫୁଟବଲ ଆଇକନ ସୁନୀଲ ଛେତ୍ରୀ। ତେବେ ସଠିକ୍ ସମୟରେ ଏବଂ ସଠିକ୍ ପ୍ରଣାଳୀରେ ପ୍ରତିଭା ଖୋଜିବା ଏବଂ ପ୍ରୋତ୍ସାହିତ କରିବାରେ ଆମେ ବହୁତ ପଛରେ ଅଛନ୍ତି। ଯଦି ସତକଥା କହିବା ଦ୍ୱାରା ଲୋକେ ମୋତେ ମାରିବାକୁ ଚାହାନ୍ତି, ତେବେ ମୁଁ ଏହାକୁ ଖାତିର କରେ ନାହିଁ ବୋଲି ସୁନୀଲ ଛେତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରମେନ୍ଦ୍ର ସେବେନ୍, ଡିଜିଟାଲ।